ଫ୍ରେଞ୍ଚ କ୍ଲବ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଆସିକା ସ୍ଥିତ ଫ୍ରେଞ୍ଚ କ୍ଲବ ପକ୍ଷରୁ ଦ୍ୱିତୀୟ ଥର ପାଇଁ ରକ୍ତଦାନ ଶିବିର ଅଶୋକ ସିନେମା ହଲ୍ର କନଫରେନ୍ସ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ଫ୍ରେଞ୍ଚ କ୍ଲବର ସଦସ୍ୟ, ସ୍ୱେଚ୍ଛାସେବୀ, ବରିଷ୍ଠ ନାଗରିକ ଓ ଯୁବଗୋଷ୍ଠୀମାନେ ରକ୍ତଦାନ କରିଥିଲେ। ରକ୍ତଦାନ ମହାପୁଣ୍ୟ, ରକ୍ତ ଦେବା ଦ୍ୱାରା ସେମାନେ ଆତ୍ମତୃପ୍ତି ଲାଭ କରୁଛନ୍ତି ବୋଲି କିଛି ରକ୍ତଦାତା କହିଥିଲେ। ଭାଇ, ଆପଣ ଏ ବ୍ଲଡ୍ ଡୋନେସନ୍ କ୍ୟାମ୍ପକୁ ଆସିକି କେତେ ଉତ୍ସାହିତ ଅଛନ୍ତି? ବହୁତ ଉତ୍ସାହିତ ଲାଗୁଛି। କେଉଁ ଉଦ୍ଦେଶ୍ୟ ନେଇ ଆସିଛନ୍ତି? ରକ୍ତଦାନ ମହାପୁଣ୍ୟ। ମୋର ଏଇଟା ବ୍ଲଡ୍ ଦେବାର ତୃତୀୟ ଥର ହେଉଛି। ଆଉ ମୋତେ ବ୍ଲଡ୍ ଦେବାରେ ଭାରି ଉତ୍ସାହିତ ଲାଗୁଛି। ତାପରେ ଆମେ ଏଇ କ୍ୟାମ୍ପ କରିଛୁ, ଏତେ ଖରା ଏତେ ଇଏ ବି ମଧ୍ୟ ଆମର ଡୋନର ଆସୁଛନ୍ତି, ବ୍ଲଡ୍ ଦେଉଛନ୍ତି, ଆମକୁ ଉତ୍ସାହିତ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଫ୍ରେଣ୍ଡସ୍ କ୍ଲବର ସଭାପତି ବଳଭଦ୍ର ସାହୁ, ଉପସଭାପତି ତନୁଷ କୁମାର ଦୋରା, ସମ୍ପାଦକ ପି ଜିତେଶ ପାତ୍ର, ସହସମ୍ପାଦକ ତନ୍ମୟ ଚୌଧୁରୀ ଓ ଫ୍ରେଣ୍ଡସ୍ କ୍ଲବର ସଦସ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ବର୍ତ୍ତମାନ ଆମେ ଆସି ପହଞ୍ଚିଥିଲେ ବ୍ଲଡ୍ ଡୋନେସନ୍ କ୍ୟାମ୍ପରେ। ଏଠାରେ ଯୁବପିଢ଼ି ବହୁତ ଆଗ୍ରହର ସହିତ ଏବଂ ଉତ୍ସାହିତ ଥାଇ ଆସି ବ୍ଲଡ୍ ଡୋନେସନ୍ କ୍ୟାମ୍ପରେ ବ୍ଲଡ୍ ଦେଇଥିଲେ ଏବଂ ପ୍ରବଳ ଖରା ସାଙ୍ଗକୁ ସେମାନେ ବ୍ଲଡ୍ ଡୋନେସନ୍ ଦେଇଥିଲେ। ରକ୍ତଦାନ ମହାପୁଣ୍ୟ କାମ ବୋଲି ସେମାନେ ସେଇ ଉଦ୍ଦେଶ୍ୟରେ ଆସି ବ୍ଲଡ୍ ଡୋନେସନ୍ କ୍ୟାମ୍ପରେ ଯୋଗ ଦେଇଥିଲେ। ଆସ୍କାରୁ ଜ୍ୟୋତିର୍ମୟଙ୍କ ରିପୋର୍ଟ, ଜିଲ୍ଲା ଖବର।